ପବିତ୍ର ସାବିତ୍ରୀ ଅମାବାସ୍ୟାରେ ଚାଲିଗଲା ସତ୍ୟବାନଙ୍କ ଜୀବନ। ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଏହି ପବିତ୍ର ସାବିତ୍ରୀ ଅମାବାସ୍ୟାରେ ସତ୍ୟବାନ ପୂଜା ପାଇବା ବଦଳରେ ଶ୍ମଶାନରେ ହେଲା ଶବ ସଂସ୍କାର। ଚାଲିଗଲା ନିରୀହ ଜୀବନ, ଦାଦନରେ ଶ୍ରମିକ ମୃତ। ନିଜ ଭିଟା ମାଟିରେ ପବିତ୍ର ସାବିତ୍ରୀ ଅମାବାସ୍ୟାରେ ପହଞ୍ଚିଲା ମୋର ଶରୀର। ଶ୍ମଶାନରେ ଶବକୁ ସଂସ୍କାର କଲା 5 ବର୍ଷର ପୁଅ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବିରିବାଡ଼ି ପଞ୍ଚାୟତ ଛକଡ଼ିପୁର ଗ୍ରାମର 10 ନମ୍ବର ୱାର୍ଡରେ। ସତ୍ୟଯୁଗରେ ଯମରାଜ ସତ୍ୟବାନର ପ୍ରାଣବାୟୁ ନେଇଯାଉଥିବା ସମୟରେ ନିଜର ସତୀତ୍ୱ ପ୍ରଦର୍ଶନ କରି ଯମରାଜାଙ୍କ ସମସ୍ତ ପରୀକ୍ଷାକୁ ଟାଳି ପବିତ୍ର ମହାସତୀ ସାବିତ୍ରୀ ନିଜର ସ୍ୱାମୀଙ୍କୁ ଫେରିପାଇଥିଲେ। ସେଦିନଠାରୁ ସମସ୍ତ ନାରୀ ନିଜର ସ୍ୱାମୀର ଦୀର୍ଘାୟୁ କାମନା କରି ସାବିତ୍ରୀ ଅମାବାସ୍ୟା କରିଥାନ୍ତି। ହେଲେ ଏଠି ବିଧିର ବିଧାନ ଥିଲା କିଛି ଅଲଗା। ସବୁକିଛି ହୋଇଗଲା ଓଲଟା। ନିଜର ସତ୍ୟବାନ ସ୍ୱାମୀଙ୍କୁ ହରାଇ ବାହୁନି ବାହୁନି କାନ୍ଦୁଛି ଜଣେ ପ୍ରତିବ୍ରତା ନାରୀ। ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ବିରିବାଡ଼ି ଗ୍ରାମ ପଞ୍ଚାୟତ ଛକଡ଼ିପୁର ଗ୍ରାମ 10 ନମ୍ବର ୱାର୍ଡର ହୁଲାସ ମହତ, ବୟସ 35 ବର୍ଷ, ଗୁଜରାଟର ସୁରତକୁ କିଛିଦିନ ହେବ ଯାଇଥିଲେ କାମ କରିବା ପାଇଁ, କିନ୍ତୁ ସହିଲାନି ଦୈବ। ହଠାତ୍ ଖବର ପହଞ୍ଚିଲା ତାଙ୍କର ମୃତ୍ୟୁ ହୋଇଛି ବୋଲି। ସୁରତରେ କାମ କରୁଥିବା କମ୍ପାନୀର କିଛି କ୍ଷତିପୂରଣ ଦେଲା ନାହିଁ। ପରିବାର ଲୋକେ ପୁଅର ମୃତ ଶରୀର ଦେଖିବା ପାଇଁ ହାତରୁ 60,000 ଖର୍ଚ୍ଚ କରି ଶେଷ ଥର ପାଇଁ ନିଜ ସ୍ୱାମୀଙ୍କ ମୁହଁକୁ ଦେଖିବା ପାଇଁ ସେଠାରୁ ଏକ ଆମ୍ବୁଲାନ୍ସ ଯୋଗେ ଗ୍ରାମକୁ ଆଣି ଗ୍ରାମରେ ଶବ ସଂସ୍କାର କରିଥିଲେ। ପରିବାର କହିବାକୁ ଗଲେ ଘରେ 5 ଜଣ ସଦସ୍ୟ, ବିଧବା ମା, ସ୍ତ୍ରୀ, 5 ବର୍ଷର ପୁଅ ଓ 3 ବର୍ଷର ଝିଅ। ରୋଜଗାରିଆ ପୁଅ ଥିଲା ହୁଲାସ, ମହତ ଭାଙ୍ଗିଗଲା ସିନା, ସୁନାର ସଂସାର ନେଇଗଲା ଯମରାଜ, ଆଉ ଫେରିବେନି କୁନିଙ୍କର ସତ୍ୟବାନ। ବାହାଘରର 8 ବର୍ଷ ହୋଇଥିଲେ ମଧ୍ୟ ଘର ଦୁଆରୁ ଲିଭିନି ଅଙ୍କା ହୋଇଥିବା ଚିତ୍ର, କିନ୍ତୁ ଚାଲିଗଲା ଏଭଳି ଜୀବନ। ଆଜି ଏଭଳି ଛାତିଥରା ଘଟଣାକୁ ନେଇ ଗ୍ରାମରେ ସମସ୍ତେ ମର୍ମାହତ ଏବଂ ଗ୍ରାମବାସୀ ଓ ପରିବାର ଲୋକେ ନିବେଦନ କରିଛନ୍ତି କି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ପରିବାରକୁ କ୍ଷତିପୂରଣ ଦେବ, ଏହାସହ 2ଟି ଛୁଆର ଭବିଷ୍ୟତକୁ ନେଇ ଦାବି କରିଛନ୍ତି। ମୋ ନାଁ ବସୁଦେବ ପ୍ରଧାନ, ଛକଡ଼ିପୁର ଗ୍ରାମ ନିବାସୀ। ସେ ପିଲାଟି ତାର ବୟସ ହେଉଛି 40 ବର୍ଷ, ତାର 2ଟି ଛୁଆ, ଗୋଟେ 5 ବର୍ଷର ପୁଅ ଆଉ ଗୋଟେ 3 ବର୍ଷର ଝିଅ। ସେ ସୁରାଟରେ କମସେ କମ 15-20 ବର୍ଷ ହେଲା କାମ କରୁଥିଲା, ଗାଁକୁ ଆସିଥିଲା। ଗାଁକୁ ଆସିବା ପରେ ସେ 15 ଦିନ ଭିତରେ ସେ ଗାଁରୁ ଯାଇଛି। ଆମେ ଶୁଣିବାକୁ ପାଇଲୁ ଯେ ତାକୁ କରେଣ୍ଟ ମାରିଦେଇଛି, ଯେ କରେଣ୍ଟ ପ୍ଲାଣ୍ଟ ଭିତରେ ମାରିଛି କି ଘର ଭିତରେ ମାରିଛି ସେ କଥା ଆମେ କହିପାରିବୁନି। ଆମକୁ ଫୋନ୍ ଆସିଲା ଯେ ସେ କରେଣ୍ଟରେ ଏକ୍ସପାୟର୍ କରିଯାଇଛି, ଏବଂ ସେଠାକାର ଲୋକ ଗୋଟେ ଆମ୍ବୁଲାନ୍ସ ମାଧ୍ୟମରେ ଛକଡ଼ିପୁର ଗାଁକୁ ଲାସ୍ଟକୁ ପଠାଇ ଦେଇଛନ୍ତି। ଆମେ ବର୍ତ୍ତମାନ ସମସ୍ତେ ଛକଡ଼ିପୁର ଗ୍ରାମବାସୀ ଲୋକ ସମସ୍ତେ ଶ୍ମଶାନ ଉପରେ ଛିଡ଼ା ହେଇଛୁ, ଏବଂ ତା'ର ଲାସ୍ଟ ଜଳାଇବା ପାଇଁ ଆମେ ଛିଡ଼ା ହେଇଛୁ। ମୁଁ ଏତିକି ନିବେଦନ କରୁଛି ଯେ ସେମାନଙ୍କର ଛୋଟ ଛୋଟ ଛୁଆ 2ଟା କେମିତି ଥଇଥାନ ହେବେ ସେ କଥା ପ୍ରଶାସନ ଯଦି କିଛି ଆମକୁ ସାହାଯ୍ୟ କରିବ ତାହେଲେ ଆମେ ବିଶେଷ ଚିର ଉପକୃତ ହେବୁ। ପ୍ରଶାସନ ବାଘ ସିଂ, ଗ୍ରାମ ଛକଡ଼ିପୁର। ଆଜ୍ଞା, ପ୍ରକୃତରେ ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ ଦିନ, କିନ୍ତୁ ଆଜିର ଏ ଦୁଃଖଦ ପରିସ୍ଥିତି ଆମ ଗ୍ରାମରେ ଘଟିଛି ଯେ କି ସାବିତ୍ରୀଙ୍କ ସତ୍ୟବାନ ପୂଜା ହେବା ସ୍ଥଳରେ ଆଜି ସତ୍ୟବାନ ଆଜି ଚିତାରେ ଜଳୁଛନ୍ତି ବର୍ତ୍ତମାନ। ପ୍ରତ୍ୟେକ ବର୍ଷ ଭଳି ସେ ପିଲାଟି ଯାଏ ବାହାରକୁ କାମ କରିବା ପାଇଁ, ଭାରି ଶାନ୍ତ ସରଳ, ସମସ୍ତେ ମିଳା ପିଲାଟି। ଏବେ ଆସିଥିଲା ଗାଁକୁ, 14 ଦିନ ତଳେ ଯାଇଥିଲା। ଆମେ ଶୁଣିବାକୁ ପାଇଲୁ ଯେ ସେଠି କରେଣ୍ଟ ଆଘାତରେ ମୃତ୍ୟୁ ହୋଇଛି, କିନ୍ତୁ କିଭଳି ମରିଛି କ'ଣ ହୋଇଛି ଆମେ ଏପର୍ଯ୍ୟନ୍ତ ଜାଣିନୁ। ତେଣୁ କମ୍ପାନୀ ତରଫରୁ ସାହାଯ୍ୟ ମିଳିବା କଥା, ଆମେ ଏପର୍ଯ୍ୟନ୍ତ ତାକୁ କୌଣସି ପ୍ରକାର ସାହାଯ୍ୟ ମିଳିନି। ଆମେ ସମସ୍ତେ ଗ୍ରାମବାସୀ ତରଫରୁ ଆମର ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରୁଛୁ, ତା'ର ଛୋଟ ଛୋଟ ପିଲା 2ଟା, ଗୋଟେ 5 ବର୍ଷ ଏବଂ 7 ବର୍ଷର ଛୁଆ, ଆଉ ତା'ର ପରିବାରରେ ଆଉ କେହି ରୋଜଗାରକ୍ଷମ ନାହାନ୍ତି, ତା ବାପା ମଧ୍ୟ ମୃତ। ତେଣୁ ଏ ପରିବାରକୁ କେମିତି ସହାୟତା ପ୍ରଦାନ କରାଗଲେ ଆମେ ସମସ୍ତେ ଖୁସି ହୁଅନ୍ତୁ, ଆଉ ଆଜିର ଏ ଦିନରେ ଆମେ ସମସ୍ତେ ଗ୍ରାମବାସୀ ମର୍ମାହତ। ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।